ତ ସାଙ୍ଗମାନେ ଦେଖନ୍ତୁ, ଆଜି ସବୁ ଲଞ୍ଚରେ କ'ଣ ଅଛି। ଦେଖନ୍ତୁ, ଅରୁଆ ଭାତ, କାକୁଡ଼ି, ଲୁଣ, କଞ୍ଚା ଲଙ୍କା ଆଣିନି। ଆଉ ବିଶେଷ କରି ଏଇଟା ହେଉଛି କୋଳଥ ଡାଲି। ଦେଖନ୍ତୁ, କୋଳଥ ଡାଲି ମୁଁ ଭଲ ପାଏନି, କିନ୍ତୁ ଆଜି କୋଳଥ ଡାଲି ଆଣିଛି ଖାଇବାକୁ, କାରଣ ମୁଁ ନିଜେ କରିଛି ନା, ସେଥିପାଇଁ ଟିକେ ମୁଁ ଆଜି ନେଇ ଆସିଛି ଖାଇବାକୁ। ଗରମ ଅଛି, ଖାଇଦେବା। ଆଉ ସକାଳର ବୁଟ ଆଳୁ ତରକାରୀ ଥୁଆ ହେଇଛି, ଆଉ ଏଇ ଖରାବେଳେ ମୂଳା ଆଳୁ ଭଜା, ପୁଣି ଡାଲମା ହେଇଛି। ଦେଖନ୍ତୁ, ଏଇସବୁ ଖାଇବା ଆମେ ଖାଇବୁ ଏଇଖା। ଆଉ ଆପଣମାନେ କ'ଣ ଖାଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ଦେଖିବା, ଖାଇବା। କୋଳଥ ଡାଲି ଖାଇକି ତ ଆମ ଘର ଲୋକ ସମସ୍ତେ ବଢ଼ିଆ ହେଇଛି ବୋଲି କହିସାରିଲେଣି, ତଥାପି ମୁଁ ଟିକେ ଖାଇଦେବା। ଆଉ ସତରେ ମସ୍ତ ହେଇଛି। କୋଳଥ ଡାଲି ମୁଁ ଖାଏନି, କିନ୍ତୁ ଆଜି ଟିକେ ଖାଉଛି, କାରଣ ଥଣ୍ଡା ପାଗ, ଟିକେ କୋଳଥ ଡାଲି ଖାଇଦେଲେ ଭଲ ଲାଗିବ। ଆଉ ମୋ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗିବ, ଗୋଟେ କମେଣ୍ଟ କରିବେ ନିହାତି। ରହୁଛି, ଜୟ ଜଗନ୍ନାଥ।